ରବିବାର ଦିନ ସନ୍ରାଇଜ୍ ୱାକର କ୍ଲବ୍ର ଚତୁର୍ଥତମ ବାର୍ଷିକ ଉତ୍ସବ ଭୁବନେଶ୍ୱର ଭିଏସ୍ଏସ୍ ନଗର ସ୍ଥିତ ବିଏସ୍ଏନ୍ଏଲ୍ ଟ୍ରେନିଂ ସେଣ୍ଟରରେ ପାଳିତ ହୋଇଯାଇଛି। ଆଜିର ଦିନରେ ଜୀବନରେ ଚାଲିବାର ମହତ୍ୱ ବିଷୟରେ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏହାସହ ଏକ ମାଇଲ୍ ଚାଲିବା ଏହାର ଉଦ୍ଦେଶ୍ୟ ଥିଲା। ଭୁବନେଶ୍ୱରରେ ଗୋଟେ ୱାକର ଇଣ୍ଟରନ୍ୟାସନାଲ୍ ତରଫରୁ ଗୋଟେ ଡିଷ୍ଟ୍ରିକ୍ଟ ସେପାରେଟ୍ କରିବା ପାଇଁ ଆମେ ଚିନ୍ତା କରୁଛୁ। ଯେହେତୁ ଭୁବନେଶ୍ୱର ବିଏମ୍ସି ପରିସରରେ 125ଟା ପାର୍କ ଅଛି, ସବୁ ପାର୍କରେ ଲୋକ ଚାଲୁଛନ୍ତି। ସମସ୍ତ ଲୋକଙ୍କୁ ସକାଳୁ ଚଲାଇବା, ସୁସ୍ଥ ରଖିବା, ଆରୋଗ୍ୟ ରହିବା, ସମାଜରେ ଏଇ ଚିନ୍ତାଧାରାକୁ ପ୍ରସାର କରିବା ପାଇଁ ଆମ କ୍ଲବ୍ ତରଫରୁ ପ୍ରାୟୋଜିତ କାର୍ଯ୍ୟକ୍ରମ ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।